ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆସିଛନ୍ତି ପ୍ରଭୁ ନାରାୟଣ। ତାଙ୍କର ମୁକତି ମହିମାଙ୍କର ଗତି। ଶୂନ୍ୟରେ ଆଣିଛନ୍ତି ବଡ଼ ଶକ୍ତି ମହାଜ୍ୟୋତି। ନିବାରଣ ମହାଦେବ ଋଷି ଆନନ୍ଦ ରୂପରେ ଦେଉଛନ୍ତି ଆସି। ସକଳ ପ୍ରମାଣ ସକଳ ଦେବ ସକଳ ମହିମା ଜ୍ୟୋତିର୍ମୟ। ଜ୍ଞାନଦାତା ହରିକରତା ନାମ ଉଚ୍ଚାରଣ କରି ବେଦ ଉଚ୍ଚାରଣ କରି ଭକ୍ତି ଭାବରେ ଚିତେ ଦର୍ଶନ ଲଗାଇଲେ ଲୟ କରିଣ ଜ୍ଞାନ। ମାନବ ଜନମ ଦେଇଅଛ ପ୍ରଭୁ ସକଳ କରମ ମାନ ଦିଅ ତୁମ୍ଭେ ଆଉ। ନିରାକାର ଜନ୍ମ ବେଦ ମହିମା ଠାକୁର ତୁମ୍ଭର ଯାତନା ଦିଅ ଆହେ ପ୍ରଭୁ ଶିବ। ଶିବ ଏ ଶଙ୍କର ତୁମ୍ଭେ ଅଟ ଭୋଲାନାଥ। ଜଗତ କୃପା କର ମହାଜ୍ୟୋତିର୍ମୟ। ନିରାକାର ନିବେଦନ ନିର୍ବେଦ ଗୋସାଇଁ। ସକଲକୁ ଆଣିଅଛ ବ୍ରହ୍ମାଣ୍ଡର ପାଇଁ। ଜୟ ଜୟ ଦୀନନାଥ ଜଗତ ମହିମା। ସକଲ ଯେ ଆଣିଅଛ ରଖ ଗୁଣ ସିନା। ଜଗତ ଠାକୁର ତୁମ୍ଭେ ଉଦ୍ବେଗ ମହାମୁନି। ଯାହା କୃପା କରିଅଛ ସକଲକୁ ଆଣି। ଦେବଦାତା ଦୈବ କର୍ତ୍ତା କରିଛ ଭିଆଣ। ରୂପ ଯୁଗ ଆଣିଅଛ ପ୍ରଭୁ ନାରାୟଣ। ବେଦ ଦେବ ମହାଋଷି ଆନନ୍ଦରେ କୃପା। ତେଣୁ କରାଇଛ ପ୍ରଭୁ ଜଗତରେ ଦାତା। ଅନେକ କରତା ମାନ ଦେଇ ନାରାୟଣ। କରିଛ ଧ୍ୟାନ ଋଷି ସପ୍ତ ଋଷି ଜାଣ। ବେଦ ବ୍ରହ୍ମା ଲାଗିଅଛି ମନ ଦେବ ଋଷି। ଆନନ୍ଦରେ ଜ୍ୟୋତିର୍ମୟ କଲେ ବ୍ରହ୍ମା ଶକ୍ତି। ନିରାକାର ନିବେଦନ କରିବ ଆନନ୍ଦ। ରୂପ ଯୁଗ କରିଅଛ ପ୍ରଭୁ ଜଗନ୍ନାଥ। ଦୟାମୟ ରଖିଥାଅ ଭାବ ଚିତେ ହରି। ସକଳ ଯେ ବିପରୀତ କଲ ମହାଜ୍ୟୋତି। ଏମନ୍ତ ଭିଆଣ ମାନ କଲ ଭାବ ଜ୍ଞାନ। ସକଳ ଯେ ନାମ ବ୍ରହ୍ମ କରିବ ଚରଣ। ବିଚାରିଲ ତୁମ୍ଭେ ପ୍ରଭୁ ଆତ୍ମା ଯୋଗ ହରି। ସକଳ ଯେ ବିଚାରିଲ ମନକୁ ଯେ ମହି। ନିରାକାର ନିବେଦନ ଜନ୍ମର ଚରିତ୍ର। ଯାହା କହିଅଛ ପ୍ରଭୁ ଭକତିରେ ଭାବ। ଅନନ୍ତ ମହିମା ଜାତ କରିଅଛ ସିନା। ସକଳ ରୂପେ ମହିମା ଡାକୁଅଛ ବାନା। ଜଗତ ରୂପ ସାଇ ଦେବ ମହାଣି। ମହାରୂପେ ଭିଆଣ ଯେ କଲ ଚକ୍ର ପାଣି। ଦୟାମୟ ରଖିଥାଅ ଭାବ ଚିତେ ଜ୍ଞାନ। ଯାହା ଭାବିଅଛ ପ୍ରଭୁ ଶକ୍ତି ରୂପେ ଦାନ। ତୁମର ମହିମା ପ୍ରଭୁ ଅଟଇ ଯେ ବାଣୀ। ସକଳ ମହିମା ଜାତ କୃପା କର ଆଣି। ଦେବଜାତ ମହାଜାତ ମହାପ୍ରଭୁ ଶକ୍ତି। ଆନନ୍ଦ ରୂପେ ମହିମା କରାଇଲ ସୃଷ୍ଟି। କରୁଣା ଯେ ଦେବଦାତା କରିବ ଭିଆଣ। ଶକ୍ତି ରୂପେ ଦେଇଅଛ ଏକଇଶ ବ୍ରହ୍ମ। ଚାରି ଯୁଗେ ମହାବାହୁ କଲ ନିବାରଣ। ଶକ୍ତି ରୂପେ ଦେଇଅଛ ଆନନ୍ଦରେ ମନ। ଜଗତ ଭିଆଣ ପ୍ରଭୁ ତୁମ୍ଭର କରତା। ଯାହା ଦେଖୁଅଛ ପ୍ରଭୁ ସକଳ ବିଚାର। ମନରେ ରଖିଲ ପ୍ରଭୁ ଆନନ୍ଦେ ଠାକୁର।
ଜ୍ଞାନ ବିଷେ ବିସ୍ମୟ କରୁଅଛ ଥାବ। ସଂସାର ନ ଦେଖୁଅଛ ମନ ରୂପେ ପାଇ, ଏମନ୍ତ ଯେ ବିଚାରଣ କର ଭାବଗ୍ରାହୀ। ତୁମେ ଚକ୍ରଧର ମୁନି ଜଗତର ନାଥ, ଦେବ ମହାଯୋଗେଶ୍ୱର କରିଛ ଠାକୁର। ତୁମେ ଅନ୍ତର୍ଯ୍ୟାମୀ ନାଥ ଦୟାମୟ ରଖ, ଭାବେ ଚିତେ ଆଣି ତୁମେ କର ଚକ୍ରପାଣି। ଦେବଦାତା ରୂପ ଚନ୍ଦ୍ର କରିଛ ଭିଆଣ, ତୁମରି ମହିମା ପ୍ରଭୁ ଯାତନା ଯେ ଦେବ। ଅନନ୍ତ ଅଦ୍ଭୁତ ବାନା ଧରିଛ ଠାକୁର, ଚନ୍ଦ୍ରମା ଯେ ଦେବପୁରେ ଅନ୍ତର୍ଯ୍ୟାମୀ ହରି। ଦୟାମୟ ରଖିଥାଅ ଭାବ ଚିତ୍ର କରି, ଜଗତର ନାଥ ପତି ଦେବ ନିରଞ୍ଜନ। ଶକ୍ତି ରୂପେ ଦେଇଅଛ ଆନନ୍ଦିତ ନାମ, ଭିଆଣ କରିଛ ପ୍ରଭୁ ତୁମ୍ଭରି ଯାତନା। ସ୍ୱର୍ଗପୁରେ ନିରାକାର ଦେବ ନିରଞ୍ଜନ, ଏ ବାନା ବହିଛ ପ୍ରଭୁ ତୁମ୍ଭେ ଅନ୍ତର୍ଯ୍ୟାମୀ। ଜଗତର ନାଥ ପତି ଦେଉଛନ୍ତି ଆଣି, ସୂର୍ଯ୍ୟ ଚନ୍ଦ୍ର ଦିବାକର କରିବ ଯାତନା। ତୁମ୍ଭରି ମହିମା ପ୍ରଭୁ ଅଟେ ଗୁଣବାନା, ସକଳ ମହିମା ଜାତ କରିଅଛ ସିନା। ଏମନ୍ତ ମହିମା ଜାତ କଲ କୃପାନିଧି, ଜଗତ ଠାକୁର ତୁମ୍ଭେ ହେଲାଣି ଉତ୍ପତ୍ତି। ଭାବ ଶକ୍ତି ବିନା ତୁମ୍ଭେ ଦେଇଛ ଠାକୁରେ, କରୁଣା କେଶବ ନାଥ କରିଅଛ ପରେ। ବିଚାରଣ କର ପ୍ରଭୁ ତୁମ୍ଭେ ଭାବଗ୍ରାହୀ, ଅନ୍ତର୍ଯ୍ୟାମୀ ନାଥ ତୁମ୍ଭେ ଦୟାମୟ ରଖି। ସକଳ ବାରତା ଚିତେ କରିଛ ଭିଆଣ, ତୁମରି ଯାତନା ପ୍ରଭୁ ସକଳ ଯେ ଜାଣ। ମହିମାଙ୍କ ଜାତ ବାଣୀ କୃପା କର ନାଥ, ଜଗତ ଠାକୁର ତୁମ୍ଭେ କରିବ ବିଚାର। ସ୍ୱର୍ଣ୍ଣରେ ଯେ ରଖିଅଛ ପ୍ରଭୁ ଦେବରାଜ, ନାରାୟଣ ରୂପେ ତୁମ୍ଭେ କରିଛ ଭିଆଣ। ସକଳ ଯେ ରୂପ ତୀର୍ଥ ଜଗତର ନାମ, ଏମନ୍ତ ଯେ ରୂପ ଜ୍ଞାନ କଲ ଦେବ ସାଇ। ଆନନ୍ଦିତ ଦେବ ମାୟା କରିଅଛ ତହିଁ, ଏ ଭିଆଣ କରିଅଛ କୃପା କର ନାଥ। ଜଗତ ପାର୍ଥବ ତୁମ୍ଭେ କରିବ ବିଚାର, ଅନେକ ଯେ ନାମ ବ୍ରହ୍ମ କରିଅଛ ବାଣୀ। ସକଳ ଯେ ନାମ ବ୍ରହ୍ମ କଲ ମହାମୁନି, ଜ୍ୟୋତିର୍ମୟ ଜ୍ଞାନ ଦାତା କରିଅଛ ଶିବ। ଶଙ୍କର ଭୋଳାନାଥ ରଖିଅଛ ଥାବ, ବିଚାରିବ ମନରେ ଯେ କୃଷ୍ଣର ଚରିତ୍ର। ଏମନ୍ତ ଭିଆଣ ଜାତ କରିଅଛ ଶିବ, ତୁମରି ମହିମା ଜାତ କଲେ କୃପାନିଧି। ଜଗତ ଠାକୁର ତୁମ୍ଭେ ହେଲାଣି ଉତ୍ପତ୍ତି, ନାରାୟଣ ରୂପେ ତୁମ୍ଭେ କରିଛ ଭିଆଣ। ସକଳ ଯେ ରୂପ ଚନ୍ଦ୍ର ଦେଇଅଛ ନାମ, ବିଚାରଣ କର ତୁମ୍ଭେ ଆହେ ମହାବାହୁ। ଆଦିରୁ ଯେ ଅନ୍ତ ଜାତି ଲାଗିଅଛି ସବୁ, ବିଚାରଣ ତୋଷ ମନ କରିବ ମହିମା। ଯାତନା କରିଛ ତୁମ୍ଭେ ଆହେ ଗୁରୁବାନା, ରୂପ ଯୁଗନାଥ ପତି ଦେବ ଗୋଚର। ପୃଥିବୀକୁ ରକ୍ଷା କର ଶିବ ଯେ ଶଙ୍କର, ସତ ମନେ ସତ ବାକ୍ୟ ସତ ଗୁଣ ନିଧି। ପୃଥିବୀକୁ ରକ୍ଷା କର ଆହେ ମହାଜ୍ୟୋତି, ଶିବର ଭିଆଣ ମାନ ହେଲାଣି ଉତ୍ପତ୍ତି। ଶଙ୍ଖ ଚକ୍ର ଗଦା ଧରି ହସ୍ତରେ ଯେ ବାଡ଼ି,
ବିଚାରଣ କରୁଛନ୍ତି ମହାମୁନି ସେହି ଆତ୍ମଯୋଗ କରୁଛନ୍ତି ଜ୍ଞାନ ଦାତାଣି ଏମନ୍ତ ଯେ ବେଦ ବ୍ରହ୍ମା ଲାଗିଅଛି ମୁନି ମହାତେଜ ମହାଶକ୍ତି ମହାଜ୍ଞାନ ବେଦ ଲାଗିଅଛି ରୂପରେଖ ତୁମେ ଅନୁମନ୍ତ ଜଗତର ଦାତା ତୁମେ କରାଇଲ କୀର୍ତ୍ତି सकल जे जात मान होइला उत्पत्ति महादेव महाब्रह्म देखुअछ नाम सूर्य चंद्र दिवाकर लागिअछि ध्यान जगतर ऋषि कर्ता जगतर सृष्टि करुणा केशव नाम हेलाणी उत्पत्ति मायाधर रूपे तुम्हे भियाण जे करी दयामय रखी थाओ शांति रूपे भाव अनेक विचार कथा कहिब संसार रूप जुगनाथ पति तुम्भ अवतार करुणा सागर प्रभु जगत ठाकुर विचारण कर नाथ त्राहिए भुवन लागिअछि अंतपुरे कर गुरु ब्रह्म चेतना जे देई प्रभु देव अर्जुन वास करिछन्ति प्रभु रखी सत्य ज्ञान रूपरेख नाही माया अनंत पुरुष ज्ञान दया रखी थाओ अंतर्यामी भाव सतरंगे बाना बही अछ जे ठाकुर विचारण करू थाओ देव ज्ञान पाद लय करिण चिते महिमांकर वेदवाणी रूपरेख नाही किछि अरूपरे अछि एही ज्ञान वेद आसुअछि सूत्र आकाशरू दिनु दिनु जाउअछि मन रूप सबु एही ज्ञान वेद वाणी रूपरेख अंतर्यामी भल भावरे चिन्हरे मन तेबे पाइब सत्य ज्ञान सत्य को आश्रय करि लय चित्ते ध्यायिथिब मनोवित एमंत गुरु आज्ञा देउछन्ति वाक्य सत्य रूप को आश्रय कर रे मन रखिब उर्वर धन।